ମାହାଙ୍ଗାରେ ଗତ ଦୁଇ ତାରିଖ ନୂଆବର୍ଷ ଦୁଇ ତାରିଖ ଦିନ ରାତି ସନ୍ଧ୍ୟା ସମୟରେ ଯେଉଁ ମର୍ଡ଼ର ହେଲା ଡବଲ ମର୍ଡ଼ର ଜଣେ ହେଉଛନ୍ତି ସେ ଅଞ୍ଚଳର ଜଣାଶୁଣା ସମାଜସେବୀ ପଞ୍ଚସ୍ତରୀ ବର୍ଷ ବୟସର ଭାରତୀୟ ଜନତା ପାର୍ଟିର ଜଣେ ଛାମୁଆ ସଂଗଠକ ଛାମୁଆ ନେତା ଏବଂ ମାହାଙ୍ଗା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ସେ ହେଲେ କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ହେଲେ ଦିବ୍ୟସିଂହ ବରାଳ ଯାହାଙ୍କର ବୟସ ହେଉଛି ପାଖାପାଖି ଅଶୀ ବର୍ଷ ରାଜ୍ୟରେ କେବେ ଅତୀତରେ ଏଭଳି ଜଘନ୍ୟ ଅମାନ ଅମାନବୀୟ ହତ୍ୟାକାଣ୍ଡ ସଂଗଠିତ ହୋଇଥିବାର ନଜିର ବୋଧହୁଏ ନାହିଁ ଜଣେ ପଞ୍ଚସ୍ତରୀ ବର୍ଷ ଏବଂ ଅଶୀ ବର୍ଷର ବୃଦ୍ଧ ସମାଜସେବୀଙ୍କୁ ଯେଉଁଭଳି ବିଭଚ୍ଛ ଭାବରେ ହତ୍ୟା କରାଗଲା ମୁଁ ତାକୁ ଆଗେ କଠୋର ଭାଷାରେ ନିନ୍ଦା କରୁଛି ଏବଂ ପ୍ରସଙ୍ଗ କ'ଣ ନା କୁଳମଣି ବରାଳଙ୍କ ଆଜି ନୁହଁ ଗତ ଚାଳିଶ ବର୍ଷ ଧରିକି ମାହାଙ୍ଗା ରାଜନୀତିରେ ଗୋଟେ ପରିଚିତ ନାମ ସିଏ ରାଜନୀତିରେ ଜଣେ ହୋଲ୍ ଟାଇମର୍ ଏବଂ ଚବିଶ ଘଣ୍ଟା ସେ ଲୋକ କଲ୍ୟାଣମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଥାନ୍ତି ମାନ୍ୟବର ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି ଆଇନ ମନ୍ତ୍ରୀ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ହେଉଛି ମାହାଙ୍ଗା ଏବଂ ସେହି ମାହାଙ୍ଗା ଅଞ୍ଚଳର ନୃତାଙ୍ଗ ପଞ୍ଚାୟତ ସମେତ ସମୁଦାୟ ମାହାଙ୍ଗା ପଞ୍ଚାୟତ ସମିତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ମଉ କୁଡ଼ିଆ ଯୋଜନା ହେଉ ଆପଣଙ୍କର ରେସନ କାର୍ଡ଼ କେଳଙ୍କାରୀ ହେଉ କି ଅନ୍ୟାନ୍ୟ ଯେଉଁ ସରକାରୀ ସୁବିଧା ଯାଉଛି ইয়ে স্বচ্ছ ভারতের পাইখানা যোজনা হো এদার ব্যাপক তোষারপত প্রিয়া এবং যাবতীয় কেঙ্কারি কথা প্রথমে কুড়মণিবাবু বহু পূর্ব আনি্য সরকার দৃষ্টিকে আনি জেলা প্রশাসন দৃষ্টিকে আনি গণমাধ্যম দৃষ্টিকে আনি যা ফল বিধানসভার তর্ক হয়েছি বিতর্ক হয়েছি এবং পরবর্তী অবস্থায় প্রশাসনিক তদন্ত বি হয়েছে কার্যানুষ্ঠান বি কত ক্ষেত্রে হয়েছে যে দেখছি অতীতরে আপনার জাঁথি ଯେ କୁଳମଣି ବାବୁ ଅଭିଯୋଗ କରିଥିଲେ ସେଇ ନୃତାଙ୍ଗ ପଞ୍ଚାୟତରେ ରହୁଥିବା ବିଜେଡ଼ିର ଜଣେ ବରିଷ୍ଠ ନେତା ପୂର୍ବତନ ଅଧ୍ୟକ୍ଷ ସେ ପଞ୍ଚାୟତରେ ଦୁଇ ଜଣ ଅଧ୍ୟକ୍ଷଙ୍କ ଘର କୁଳମଣି ବାବୁ ବି ଏକ୍ସ ଚେୟାରମ୍ୟାନ୍ ଭିକାରୀ ସ୍ୱାଇଁ ଯିଏ ଏକ୍ସ ଚେୟାରମ୍ୟାନ୍ ବିଜେଡ଼ି ନେତା ତାଙ୍କ ନିଜ ଭାଇ ନାଁରେ ସିଏ ମଧ୍ୟ ଏହି ଆବାସ ଯୋଜନା କେଳଙ୍କାଣିରେ ସମ୍ପୃକ୍ତ ଯେମିତି ଆଜି କ୍ଷତିଶାଚାର୍ଯ୍ୟଙ୍କ କଥା ଆପଣ କହୁଛନ୍ତି ସାତ ନମ୍ବର ମୁଦାଲା ଯାହାଙ୍କର ପକ୍କାଘର ଥାଇଁକି ବି ଛଅ ଦଶ ଦୁଇ ହଜାର ଅଠର ମସିହାରେ ମାହାଙ୍ଗା ବିଡ଼ିଓଙ୍କ ଠାରୁ ସିଏ ମଧ୍ୟ ଗୋଟେ ପକ୍କାଘର ଥାଇଁକି ବା ଆଉ ଗୋଟେ ପକ୍କାଘର ପାଇଁ ପଇସା ହାତେଇ ନେଇଥିଲେ ସେମିତି ବ୍ୟାପକ କଥା ଇଏ ଯେତେବେଳେ କୁଳମଣି ବାବୁ ତାକୁ ଲୋକଲୋଚନକୁ ଆଣିଲେ ସେଥିରେ ଅତି ପରିମାଣରେ କ୍ଷୁବ୍ଧ ହୋଇକି ରାଜନୈତିକ ପ୍ରତିହିଂସା ପରାୟଣ ହୋଇକି କିଛି ଦୁର୍ବୃତ୍ତ ଯେଉଁମାନେ ଶାସକ ଦଳର ପ୍ରରୋଚନାରେ ଶାସକ ଦଳର ଇଙ୍ଗିତରେ ସେଠିକାର ବିଧାୟକଙ୍କର ପ୍ରତ୍ୟକ୍ଷ ପରାମର୍ଶରେ ଏଭଳି ଗୋଟିଏ ଜଘନ୍ୟ ହତ୍ୟାକାଣ୍ଡ ସଂଗଠିତ କରୁଛି ବିଧାୟକଙ୍କ ପ୍ରତ୍ୟକ୍ଷ ପରାମର୍ଶ ରହିଛି ଗୌତମ ବାବୁ ଏଥିରେ ଏଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ଗଣମାଧ୍ୟମରୁ ଦେଖୁଛୁ ଭିକାରୀ ସ୍ୱାଇଁ ଏବଂ ସେଠି ନୃତାଙ୍ଗ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ପ୍ରଫୁଲ୍ଲ ବିଶ୍ୱାଳ ଯିଏ ଦୁଇ ନମ୍ବର ମୁଦାଲା ସେମାନେ ମନ୍ତ୍ରୀଙ୍କ ସହିତ ଫୁଲ ଦିଆ ନିଆଁ ମିଠା ଖୁଆଖୁଇ ହେଉଛନ୍ତି କୋଳା କୋଳି ହେଉଛନ୍ତି ଏବଂ ନୂଆବର୍ଷର ପରଦିନରେ ଏ ହତ୍ୟାକାଣ୍ଡ ସଂଗଠିତ ହେଉଛି ଯଦି ତା'ପରେ କହିବେ ମନ୍ତ୍ରୀ ଯେ ଏମାନଙ୍କୁ ମୁଁ ଚିହ୍ନି ନାହିଁ ଜାଣିନାହିଁ ଅଭିଯୋଗ ମଧ୍ୟ ସେଇମାନଙ୍କ ନାଁରେ ଆସିଛି ଯେଉଁ ତେର ଜଣ ମୁଦାଲା ସେଥିରେ ପ୍ରଥମରେ ଭିକାରୀ ସ୍ୱାଇଁ ପ୍ରଫୁଲ୍ଲ ବିଶ୍ଵାଳଙ୍କ ସମେତ ଏ ଯେଉଁ ପ୍ରତାପ ଏ ଯେଉଁ କ୍ଷତିଶାଚାର୍ଯ୍ୟ ଇଏ ମଧ୍ୟ ଅଛନ୍ତି କ୍ଷତିଶାଚାର୍ଯ୍ୟ କିଏ ମହାଙ୍ଗା ସାରା ଆମେ ଦେଖିଛୁ ପୋଷ୍ଟର ଲଗା ହେଇଛି ପ୍ରତାପ ଜେନାଙ୍କ ଫଟୋ ସାଙ୍ଗରେ ପ୍ରତାପ ବାହିନୀଙ୍କର ମୁଖ୍ୟ ମଙ୍ଗୁଆଳ ହେଉଛନ୍ତି କ୍ଷତିଶାଚାର୍ଯ୍ୟ ଯିଏ ଯିଏ ଯାହାଙ୍କର ନିଜର ଘର ଅଛି ଇଏ ବି ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ତେଣୁ ଏ କଥା ସମ୍ଭବ କେମିତି ଦେଉଛି